କାନ୍ଥରେ ରଙ୍ଗ ମାରି ଲକ୍ଷାଧିକ ଟଙ୍କା ଚଳୁ ଅଭିଯୋଗ। ଚାନ୍ଦବାଲିରେ 5T ରୂପାନ୍ତରିତ ବିଦ୍ୟାଳୟମାନଙ୍କର ଅଜବ ଚିତ୍ର। ସାମ୍ନାରୁ ଚକାଚକ ହେଲେ ପଛରେ ସ୍ଥିତି ସଙ୍ଗୀନ। ସରିନି ଅଧା କାମ ହେଲେ ବିଦ୍ୟାଳୟର ସରିଛି ଉଦ୍ଘାଟନ। ଏହୁଛି ଚାନ୍ଦବାଲି ବ୍ଲକର 5T ରୂପାନ୍ତରିତ ବିଦ୍ୟାଳୟ। ସାମ୍ନାରେ ଦେଖିଲେ ଯେ କେହି ବିଦ୍ୟାଳୟର ଟ୍ରାନ୍ସଫର୍ମେସନକୁ ପ୍ରଶଂସା କରି ରହିପାରିବେ ନାହିଁ, ହେଲେ ବାସ୍ତବତା ଜାଣିଲେ ଟେରା ହୋଇଯିବା ଆଖି। କେଉଁଠି କାର୍ଯ୍ୟଦେଶର ଗୋଟିଏ ମାସ ମଧ୍ୟରେ ପାଚେରୀ ଭାଙ୍ଗିଗଲାଣି ତ କେଉଁଠି ରଙ୍ଗ ମଧ୍ୟ ଛାଡ଼ିଗଲାଣି। ସୂଚନା ଅନୁଯାୟୀ ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 4, ଦ୍ୱିତୀୟ ପର୍ଯ୍ୟାୟରେ 17, ତୃତୀୟ ପର୍ଯ୍ୟାୟରେ 13 ସ୍କୁଲ ରୂପାନ୍ତରିତ କାର୍ଯ୍ୟ ଅନୁମୋଦନ ହୋଇଛି। ସେଥିରୁ ତୃତୀୟ ପର୍ଯ୍ୟାୟରେ 13 ସ୍କୁଲରୁ 11 ସ୍କୁଲ ଉଦ୍ଘାଟନ ହୋଇଥିବା ବେଳେ 2 ଉଦ୍ଘାଟନ ହୋଇନି। ତେବେ ବଡ଼ କଥା ହେଉଛି ବିଦ୍ୟାଳୟର ରୂପାନ୍ତରଣ କାମ ସରିନି, ହେଲେ ହୋଇସାରିଛି ଉଦ୍ଘାଟନ। ଖାଲି ସେତିକି ନୁହେଁ, ବିଦ୍ୟାଳୟକୁ ଆସୁଥିବା 5T ଅର୍ଥ ବ୍ୟତୀତ CFC ଓ MP ଏବଂ MLA ଅନୁଦାନକୁ ମଧ୍ୟ ଲୁଟ୍ କରାଯାଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ମୁଁ ଦିନେ ଆସି ହେଡ଼ମାଷ୍ଟରଙ୍କୁ ପଚାରିଲି, ସାର୍ କହିଲେ କୌଣସି କୋଟେସନ ଆମ ପାଖରେ ନାହିଁ, ୱିଦାଉଟ୍ କୋଟେସନର କାମ ହେଉଛି। କାମରେ କିଛି ମାନେ କାମ ହେଉଛି ମାନେ ଥାର୍ଡ କ୍ଲାସ ଲୋ କଣ୍ଡିସନର କାମ ହେଉଛି। ଶୁଣିବାକୁ ପାଉଛୁ ଯେ 71 ଲକ୍ଷ ଟଙ୍କାର କାମ ହେଉଛି, କିନ୍ତୁ କୌଣସି ଜାଗାରେ ଫଳକ ଲଗାଯାଇ ନାହିଁ କି ଇଷ୍ଟିମେଟ୍ ପ୍ରସ୍ତୁତ କରାଯାଇ ନାହିଁ, ଏବଂ ଯେକୌଣସି କାମ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର ହେଉଛି। ଇଣ୍ଟେରିୟର କାମ ଦେଖନ୍ତୁ, ରଙ୍ଗ କାମ ଦେଖନ୍ତୁ, ଏବଂ ଯେଉଁ ଆମ ସ୍ଲାବ ପିଛା ଯାଇଛି, ସ୍ଲାବ ତଳେ ଓନ୍ଲି ବାଲି ପକେଇ ସ୍ଲାବ ମିଳୁଛନ୍ତି। ଯଦି ଏଥିରେ ଗାଡ଼ି ଗୁଡ଼ା ଯାଏ କିମ୍ବା କିଛି ଯାତାୟାତରେ, ଇଏ 6 ମାସ ବର୍ଷେ ହାଏଷ୍ଟ ଲାଷ୍ଟିଂ କରିବ, ଏକଦମ ନିମ୍ନମାନର ହୋଇଛି। 5T ରୂପାନ୍ତରଣ କାର୍ଯ୍ୟରେ ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚମୁଖା ବିଦ୍ୟାଳୟ, ନୂଆଗାଁରେ ବିସି ବିଦ୍ୟାଳୟ, ବିଜୟନଗରରେ ପୂର୍ଣ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟ, ଚର୍ଦିଆରେ GP ଉଚ୍ଚ ବିଦ୍ୟାଳୟ, ମାଧପୁରରେ ଯଶୀପୁରରେ ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟ ଆଦିରେ ଲକ୍ଷାଧିକ ଟଙ୍କାର ବାଟମାରଣା କରାଯାଇଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଏଠି ତ ନିମ୍ନମାନର କାମ ହେଉଛି, ଭଲ କାମ ହେଉନାହିଁ, ଆମେ ବିରୋଧୀ କରିବାରୁ ଆମକୁ ବି ସେ କଣ୍ଟ୍ରାକ୍ଟର ତାଙ୍କ ପୁଅ ମାରିବାକୁ ବାହାରିଛି, ମୋତେ ବାହାରିଥିଲା। ଆଉ ଇଏ ଯେଉଁ ରୁଲର ହେଉନାହିଁ, ମାଟି ଖାଲି ପଡ଼ୁଛି, ପାର୍କ ବନା ହେଇନାହିଁ, କିଛି ବି ଯେଉଁ ପଟାଳି ବନା ହେଇନାହିଁ, କେତେ ଟଙ୍କା କ'ଣ ଆସିଛି ଆମେ ପଚାରିବାରୁ ଗେଟ୍ରୁ ଟାଇଲ୍ ଗଳି ପଡ଼ିଲାଣି, ମାର୍ବଲଟା ଗଳି ପଡ଼ିଲାଣି, ଆଉ ଭଲ କାମ ହେଉନାହିଁ। ଜଳେଶ୍ୱରପୁର ପାଞ୍ଚମୁଖା ହାଇସ୍କୁଲରେ ତାକୁ ଉଦ୍ଘାଟନ ସାରିସାରିଛନ୍ତି, କିନ୍ତୁ ତା ଆଗ ପଟରେ ଖାଲି ରଙ୍ଗ ଟିକେ ମାରିକି ପଛଟା ପୁରା ମେଲା ହେଇକି ପଡ଼ିଛି। ଆଉ ଯେଉଁ ପିଲର ଗୁଡ଼ା ଦିଆଯାଇଛି ସେସବୁ ଗୋଟେ ଫୁଟ ତଳୁ ଆସିଛି ପିଲର ଗୁଡ଼ା, ସେ କୌଣସି ନା ଗୋଟେ ନୂଆ ଇଟା ଲାଗିଛି ନା କେଉଁ ଜାଗାରେ ନୂଆ କାମ ହୋଇଛି, କିଛି ନାହିଁ, ସେ ପୁରୁଣା କାମ ସବୁ ରିପେୟାରିଂ କରିକି ତାପରେ ରଙ୍ଗ ବୋଳିକି ଏହି ପ୍ରକାର କରିଛନ୍ତି। ଏଠାରେ ରଙ୍ଗ କେଉଁଠି ଛାଡ଼ିଗଲାଣି ତ କେଉଁଠି ଦିୱାଲି ଭାଙ୍ଗିଗଲାଣି, ଏହା ପୁଣି ଗୋଟିଏ ମାସ ଭିତରେ, ତାର ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କେମିତି କାମ ହୋଇଛି। ଚାନ୍ଦଲୁ ଭାଗରେ ସେଠି ଅର୍ଗସ ନ୍ୟୁଜ୍।